ଆଜିକାର କାଲାଂଶରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତ୍ରିଭୁଜର ମଧ୍ୟମା ସମ୍ବନ୍ଧରେ ଆଲୋଚନା କରିବା। ଠିକ୍ ଅଛି। ତ ମଧ୍ୟମା କାହାକୁ କହନ୍ତି? ତ୍ରିଭୁଜର କୌଣସି ଏକ ଶୀର୍ଷରୁ ତାର ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁ ପ୍ରତି ଅଙ୍କିତ ରେଖାଖଣ୍ଡକୁ ମଧ୍ୟମା କୁହାଯାଏ। ଠିକ୍ ଅଛି। ତେବେ ଗୋଟେ ତ୍ରିଭୁଜରେ ସର୍ବାଧିକ ତିନିଟି ମଧ୍ୟମା ଅଙ୍କନ କରାଯାଇପାରିବ ଏବଂ ତ୍ରିଭୁଜର ମଧ୍ୟମାତ୍ରୟ ଏକ ବିନ୍ଦୁଗାମୀ। ସବୁବେଳେ ତିନୋଟି ଯାକ ମଧ୍ୟମା ଗୋଟିଏ ବିନ୍ଦୁରେ ମିଳିତ ହୋଇଥାନ୍ତି ଏବଂ ତ୍ରିଭୁଜର ମଧ୍ୟମାତ୍ରୟର ଛେଦବିନ୍ଦୁକୁ ଭର କେନ୍ଦ୍ର କୁହାଯାଏ। ଯେକୌଣସି ତ୍ରିଭୁଜର ଭର କେନ୍ଦ୍ର ତାର ଅନ୍ତର୍ଦେଶରେ ଥାଏ। ଠିକ୍ ଅଛି। ଏବେ ଆମେ ମଧ୍ୟମା ଅଙ୍କନ ସମ୍ବନ୍ଧରେ ଜାଣିବା, କେମିତି ଆମେ ମଧ୍ୟମା ଅଙ୍କନ କରିବା। ଏଇଟା ଗୋଟେ ତ୍ରିଭୁଜ ଅଛି। ଏଇ ତ୍ରିଭୁଜରୁ ଆମେ ଗୋଟେ ମଧ୍ୟମା ଏ ଶୀର୍ଷରୁ ବି ସି ବାହୁ ପ୍ରତି ଗୋଟେ ମଧ୍ୟମା ଅଙ୍କନ କରିବା। ତେଣୁ ଆମକୁ ପ୍ରଥମେ ବି ସି ବାହୁର ମଧ୍ୟବିନ୍ଦୁ ଜାଣିବାକୁ ହେବ। ମଧ୍ୟବିନ୍ଦୁ ଜାଣିବା ପାଇଁ ଆମେ କ'ଣ କରିବା? ବି ସି ବାହୁକୁ ସମଦ୍ୱିଖଣ୍ଡ କରିବା। ସମଦ୍ୱିଖଣ୍ଡ କରିବା ପାଇଁ ଆମେ କ'ଣ କରିଥାଉ? କମ୍ପାସ ସାହାଯ୍ୟରେ ବି ସିର ଅଧାରୁ ଅଧିକ ପରିମିତ ଏକ ବ୍ୟାସାର୍ଦ୍ଧ ନେଇକରି ଆମେ କ'ଣ କରିବା? ବି ବିନ୍ଦୁରେ ରଖିକିରି ଉକ୍ତ ରେଖାଖଣ୍ଡର ଉଭୟ ପଟରେ ଗୋଟେ ଲେଖାଏଁ ଚାପ ଦେଇଦେଲେ ହେଲା। ଏବଂ ଏହି ବ୍ୟାସାର୍ଦ୍ଧକୁ ପରିବର୍ତ୍ତନ ନ କରି ଆମେ ପୁଣି ସି ବିନ୍ଦୁରେ ରଖିବା ଏବଂ ପୁଣି ଆଉ ଗୋଟେ ଲେଖାଏଁ ଚାପ ଉଭୟ ପଟରେ ଦେବା, ଯେମିତି ଚାରୋଟି ଯାକ ଚାପ ପରସ୍ପରକୁ ଦୁଇଟା ବିନ୍ଦୁରେ ଛେଦ କରିବେ। ଛେଦ କଲା ପରେ ଏଇ ଯେଉଁ ଦୁଇଟା ଛେଦ ବିନ୍ଦୁ ମିଳିଲା, ତାକୁ ଯଦି ଆମେ ରେଖାଖଣ୍ଡ ଦ୍ୱାରା ଯୋଡ଼ିଦେବା, ତେବେ ଆମେ ବି ସି ବାହୁ ଦୁଇ ଖଣ୍ଡ ହେଇଯିବ ଏବଂ ତାର ମଧ୍ୟବିନ୍ଦୁ ମିଳିଯିବ। ଠିକ୍ ଅଛି। ଏହି ମଧ୍ୟବିନ୍ଦୁକୁ ଆମେ ଏ ବିନ୍ଦୁ ସହିତ ଯୋଡ଼ିଦେଲେ, ଏଇଟା ହେଲା ଡି ବିନ୍ଦୁ, ଏଇ ଡି ବିନ୍ଦୁ ସହିତ ଏ ବିନ୍ଦୁକୁ ଯୋଡ଼ିଦେଲେ ଆମେ ଗୋଟେ ମଧ୍ୟମା ପାଇଯିବା। ବର୍ତ୍ତମାନ ଯେଉଁ ଏ ଡି ରେଖାଖଣ୍ଡ ହେଲା, ଏହା ହେଉଛି ଏହାର ଏକ ମଧ୍ୟମା। ଠିକ୍ ଅଛି। ସମକୋଣୀ ତ୍ରିଭୁଜରେ କେମିତି ଆମେ ମଧ୍ୟମା ଅଙ୍କନ କରିବା? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଲକ୍ଷ୍ୟ କର, ଏଇ ବିସିର ମଧ୍ୟବିନ୍ଦୁ ନେବା ପାଇଁ ଆମେ ବିସିକୁ ସମଦ୍ୱିଖଣ୍ଡ କରିବା। ପ୍ରଥମେ କମ୍ପାସରେ ବିସିର ଦୈର୍ଘ୍ୟର ଅଧାରୁ ଅଧିକ ଚାପ ନେଇ ବି ବିନ୍ଦୁରେ ରଖି ଆମେ ତାର ଉଭୟ ପଟରେ ଗୋଟେ ଗୋଟେ ଚାପ ପକାଇଦେଲେ। ଏବେ ସେହି ଚାପକୁ ପରିବର୍ତ୍ତନ ନ କରି ଆମେ ସି ବିନ୍ଦୁରେ ରଖିବା ଏବଂ ଉଭୟ ଦିଗରେ, ଉଭୟ ପଟରେ ଆମେ ଗୋଟେ ଗୋଟେ ଚାପ ଦେଇଦେଲେ। ଚାରିଟା ଚାପ ପରସ୍ପରକୁ ଦୁଇଟା ବିନ୍ଦୁରେ ଛେଦ କରୁଛନ୍ତି। ଏଇ ଛେଦ ବିନ୍ଦୁକୁ ଯୋଡ଼ିଦେଲେ ଆମେ ବର୍ତ୍ତମାନ ଗୋଟେ ଛେଦ ବିନ୍ଦୁ ପାଇଗଲେ ବି ସି ଉପରେ। ଏଇଟା ହେଉଛି ବି ସିର ମଧ୍ୟବିନ୍ଦୁ ଡି ବିନ୍ଦୁ। ଏହା ସହିତ ଆମେ ଏକୁ ଯୋଡ଼ିଦେବା। ବର୍ତ୍ତମାନ ଏ ଡି ହେଉଛି ସମକୋଣୀ ତ୍ରିଭୁଜର ଏକ ମଧ୍ୟମା। ଏଇ ଜାଗାରେ ଆଉ ଗୋଟେ ମଧ୍ୟମା ଆମେ ସି ବିନ୍ଦୁରୁ ଅଙ୍କନ କରିବା। ମୁଁ କ'ଣ କଲି? ଏ ବିର ଦୈର୍ଘ୍ୟର ଅଧାରୁ ଅଧିକ ନେଇ ବିକୁ କେନ୍ଦ୍ର କରି, ବି ବିନ୍ଦୁକୁ କେନ୍ଦ୍ର କରି ଦୁଇଟା ଚାପ ପକାଇଦେଲି ବାହାରେ ଭିତରେ। ସେହି ଚାପକୁ ପରିବର୍ତ୍ତନ ନ କରି ଏକୁ କେନ୍ଦ୍ର କରି ଆଉ ଦୁଇଟା ଚାପ ମୁଁ ପକାଇ ଦେଉଛି। ଲକ୍ଷ୍ୟ କର, ଉଭୟ ଚାପ, ଚାରିଟା ଯାକ ଚାପ ଦୁଇଟା ବିନ୍ଦୁରେ ପରସ୍ପରକୁ ଛେଦ କଲେ। ଆମେ ତାକୁ ଯୋଡ଼ିଦେଲେ ମଧ୍ୟବିନ୍ଦୁ ଆମେ ପାଇଗଲେ। ଏଇ ବିନ୍ଦୁକୁ ଆମେ ଏଫ୍ ବିନ୍ଦୁ ବୋଲି ନାମକରଣ କଲେ। ଏଫ୍ ସହିତ ସିକୁ ଆମେ ଯୋଡ଼ିଦେଲେ ବର୍ତ୍ତମାନ ଆଉ ଏକ ମଧ୍ୟମା ପାଇଲେ, ସି ଏଫ୍। ଠିକ୍ ଅଛି। ବର୍ତ୍ତମାନ ଦୁଇଟା ଯାକ ମଧ୍ୟମା ଯେଉଁ ଜାଗାରେ ମିଳିତ ହୋଇଛନ୍ତି, ତାକୁ ଆମେ ଭର କେନ୍ଦ୍ର ବୋଲି କହିପାରିବା। ଏଇଟା ହେଉଛି ଏଇ ଏ ବି ସି ସମକୋଣୀ ତ୍ରିଭୁଜର ଭର କେନ୍ଦ୍ର। ଏବେ ସ୍ଥୂଳକୋଣୀ ତ୍ରିଭୁଜରେ ମଧ୍ୟମା ଅଙ୍କନ। ଏ ବି ସି ହେଉଛି ଏକ ସ୍ଥୂଳକୋଣୀ ତ୍ରିଭୁଜ। ଆମେ ବି ସି ବାହୁ ଉପରେ ଏ ବିନ୍ଦୁରୁ ଏକ ମଧ୍ୟମା ଅଙ୍କନ କରିବା। ତେଣୁ ବି ସିର ମଧ୍ୟବିନ୍ଦୁ ଆମେ ନେବା। ତେଣୁ ଗୋଟେ ଚାପ ନେଇ ବିକୁ କେନ୍ଦ୍ର କରି ତାର ଉଭୟ ପଟେ ଚାପ ପକାଇବା। ଠିକ୍ ଅଛି। ଆମେ ଏକ ଅଧାରୁ ଅଧିକ ପରିମିତ ବ୍ୟାସାର୍ଦ୍ଧ ନେଲେ ଏବଂ ବିକୁ କେନ୍ଦ୍ର କରି ବିସିର ଉଭୟ ଦିଗରେ, ତଳେ ଏବଂ ଉପରେ ଦୁଇଟା ଚାପ ପ୍ରୟୋଗ କଲେ। ସେହି ବ୍ୟାସାର୍ଦ୍ଧକୁ ପରିବର୍ତ୍ତନ ନ କରି ସିକୁ କେନ୍ଦ୍ର କରି ପୁଣି ଆମେ ତଳେ ଉପରେ ଦୁଇଟା ଚାପ ଦେଲେ। ଚାରିଟା ଯାକ ଚାପ ପରସ୍ପରକୁ ଦୁଇଟା ବିନ୍ଦୁରେ ଛେଦ କଲେ। ଏହି ଛେଦ ବିନ୍ଦୁକୁ ଯୋଡ଼ି ଦେଇ ଆମେ ଗୋଟେ ମଧ୍ୟବିନ୍ଦୁ ପାଇଲେ। ଆମେ ଏହାକୁ ଡି ବୋଲି ନାମ ଦେଲେ। ବର୍ତ୍ତମାନ ଡି ବିନ୍ଦୁ ସହିତ ଏକୁ ଯୋଡ଼ି ଦେଲେ ଆମେ ଏ ଡି ମଧ୍ୟମା ପାଇଲେ। ଠିକ୍ ଅଛି, ଏଇଭଳି ଭାବରେ ଆମେ ମଧ୍ୟମା ଅଙ୍କନ କରିବା। ଠିକ୍ ଅଛି, ଆଜିକାର କଲାଂଶକୁ ଏଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ। ଭାରତ ମାତା କି ଜୟ।